ବହୁତ ଦିନ ପରେ ଇଚ୍ଛା ହେଲା ଟିକେ ନନ୍ଦନକାନନ ବୁଲିବା ପାଇଁ। ତ ଆସିକି ଆଗେ ଦୁଇଟା ସେଲ୍ଫି ନେଇଗଲୁ ନନ୍ଦନକାନନ ସାମ୍ନାରେ ଠିଆ ହେଇକି। ତାପରେ ବୁଲିବାକୁ ଲାଗିଲୁ। ନନ୍ଦନକାନନ ଦେଖିଲା ବେଳକୁ, ବୁଲିଲା ପଶିଲା ବେଳକୁ ଆଗେ ମାଙ୍କଡ଼ ଦେଖିବାକୁ ପାଇଲୁ। ତାପରେ ଦେଖିଲୁ, ବାବାରେ, ବାଘ! ପୁରା ଆମେ ଟିଭି ଗୁଡ଼ାରେ ଦେଖୁନା, ଏଠି ରିଏଲରେ ଦେଖିଲାକୁ କେତେ ଡର ଲାଗୁଛି ବାଘ ଗୁଡ଼ାକୁ। ବାବା, ପୁରା ଦେଖନ୍ତୁ କେତେ ସୁନ୍ଦର ବାଘଟା ତାର ଚାଲୁଛି, ଏପଟ ସେପଟ ଏପଟ ସେପଟ ହେଇକି ଚାଲୁଛି। ପୁରା ରଜା ଜଙ୍ଗଲରେ ରହିବେ ସେମାନେ। ଆଉ ଟିକେ ଏଠି ପିଞ୍ଜରା ଭିତରେ ଅଛନ୍ତି ନା, ବନ୍ଦୀ ଟାଇପ୍ର ଟିକେ। ଯାହା ହଉ, ଖାଇବା ପିଇବା ହିଁ ଦେଉଛନ୍ତି, କାହିଁକିନା ବାଘ ଦେଖିଲା ବେଳକୁ ପୁରା ହୃଷ୍ଟପୁଷ୍ଟ ବି ଅଛନ୍ତି। ବହୁତ ସୁନ୍ଦର ଦେଖାଯାଉଛନ୍ତି ବାଘ ଗୁଡ଼ାକୁ। ଯେଉଁମାନେ ନନ୍ଦନକାନନ ବୁଲି ନାହାନ୍ତି, ଥରେ ଆସିକି ବୁଲି ଯାଆନ୍ତୁ, ଦେଖିବେ ବହୁତ ସୁନ୍ଦର ସୁନ୍ଦର ଆସିଛନ୍ତି। ତ ମାଙ୍କଡ଼ ପ୍ରବଳ। ଜମା ଖାଇବା ଜିନିଷ ନେଇକି ନନ୍ଦନକାନନ ଭିତରକୁ ଯିବେନି, ନହେଲେ ପୁରା ଛଡ଼େଇକି ଖାଇଦେବେ। ଆଉ ବହୁତ ସୁନ୍ଦର ଦେଖନ୍ତୁ, ସୁନ୍ଦର ପୁରା ରଜା ରକମ ବସିଛନ୍ତି, ମାନେ ଯେମିତି ତାଙ୍କ ଏରିଆ ଏଇଟା। ତ ଏଇଠି ବି ଦେଖନ୍ତୁ, ଗୋଟେ ବାଘ କେମିତି ତାର ଚାଲିଛି ପୁରା ଦାଦା ରକମ ନା। ବାଘ ଦେଖିଲା ବେଳକୁ ମାନେ ଭୟ ଲାଗିଯାଉଛି। ତ ଏଠି ଗୋଟେ ବଡ଼ କଚ୍ଛପ ଦେଖିନେଲେ। ତ ସେଠି ଆସିକି ଏଠି ଦୁଇଟା ଫଟୋ ଉଠେଇ ପକେଇଲେ ଆମେ। ଫଟୋ ଉଠେଇ, ମା ପୁଅ ଦୁଇଟା ଫଟୋ ଉଠେଇ ସାରିକି ଏଠି ଗଲେ ଜିରାଫ ଦେଖିବା ପାଇଁ। ତ ଏତେ ବଡ଼ ଜିରାଫ ମୁଁ କେବେ ବି ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖିଲି ସତରେ ଜିରାଫ। ତ ଏତେ ବଡ଼ ଜିରାଫ ମୁଁ କେବେ ଦେଖିନଥିଲି। ତ ଏଠି ଆସି ଦେଖିଲା ବେଳକୁ ଗୋଟେ ଡାଇନେସର ଠିଆ ହେଇଯାଇଛି। ତ ଏଠି ଦେଖନ୍ତୁ ସ୍ନେକ୍ଟା କେମିତି ପୁରା, ସାପଟା କେତେ ବଡ଼ ସାପ, ଅଜଗର ସାପ ନା କି ସାପ ମୁଁ ବି ଜାଣିନି। ଏଇଟା ଦେଖନ୍ତୁ, ଯେ ରଙ୍ଗ ବଦଳାନ୍ତିନି, ଏଇଟା ସେଇଗୁଡ଼ା। ମୁଁ ତା ନାଁ ବି ଜାଣିନି କିସ। ତ ଏଠି ଦେଖନ୍ତୁ କେମିତି ସାପଟା ତା ଖେଳୁଛି, ଦେଖନ୍ତୁ ଜିଭ କାଢ଼ି କାଢ଼ି। ଆଉ ଦେଖିଲା ବେଳକୁ ନା ପୁରା ଦେହ ହାତ ଥରି ଯାଉଛି। ତ କୁମ୍ଭୀର, ପ୍ରବଳ କୁମ୍ଭୀର ଅଛି। କୁମ୍ଭୀର ମାନେ ଏତେ ପ୍ରକାର କୁମ୍ଭୀର, ମାନେ ମୁଁ ଏତେ ପୁରା କୁମ୍ଭୀର ଦେଖିନଥିଲି। ତ ଏଇଟା ଗୋଟେ ଅଜଗର ସାପ। ଦେଖନ୍ତୁ କେମିତି ମୁଣ୍ଡ କାଢ଼ିକି ଚାଲିଛି ଧୀରେ ଧୀରେ। ତ ବହୁତ ସୁନ୍ଦର ଲାଗୁଛି। ଥରେ ଆସିକି ନିହାତି ନନ୍ଦନକାନନ ବୁଲି ଯାଆନ୍ତୁ। ଛୋଟ ଛୁଆମାନଙ୍କ ପାଇଁ ଦେଖିବା ପାଇଁ ବି ବହୁତ ଭଲ ଭଲ ଜିନିଷ, କାରଣ ଆମେ ଟିଭିରେ ହିଁ ଦେଖୁ, ତ ରିଏଲ୍ରେ ଦେଖିବା ପାଇଁ ମିଳେନି। ତ ସେଥିପାଇଁ ଏଇଟା ଦେଖନ୍ତୁ ଗଧି, ତ କେମିତି ଜିଭ କାଢ଼ୁଛି ପୁରା, ମାନେ ଦେଖିଲା ପୁରା ଭୟ ବି ଲାଗିଯିବ, ପୁରା ଦେହ ଥରିଯିବ। ଆଉ ବହୁତ ସୁନ୍ଦର ଲାଗିଲା ବୁଲିଲା ବେଳକୁ। ଆଉ ଏଠି ବି ଶୋଇଯାଇଛନ୍ତି ଦୁଇଟା। ଏଇଟା ଗୋଟେ ଲେଖା ହେଇଥିଲା, ମୁଁ କହିଲି ଦୁଇଟା ଫଟୋ ଉଠେଇ ନିଏ ନନ୍ଦନକାନନ। ତ ଦେଖନ୍ତୁ କେତେ ସୁନ୍ଦର ଲେଖା ହେଇଛି, "I love Nandankanan." ତ ମା ପୁଅ ଆମେ ଦୁଇଟା ଫଟୋ ଉଠେଇଲୁ। ଆସିଛେ ଯେତେବେଳେ ଫଟୋ ଉଠେଇବାର, ସେଲ୍ଫି ନେବାରେ କିଏ ଛାଡ଼ିବ? ତ ମନ ଇଚ୍ଛା ଫଟୋ ଉଠେଇଲୁ। ତ ମୋତେ କମେଣ୍ଟରେ କହିବେ କେଉଁ ଫଟୋଟା ଭଲ ଲାଗିଲା। ତ ସବୁ ରକମ ଫଟୋ ଆମେ ଏଠି ଉଠେଇ ନେଲୁ ଆରାମସେ ମନ ମନେଇକିନା। ତ ଏଇଟା ଗୋଟେ ଫାଷ୍ଟ ଏଣ୍ଟ୍ରି ଯେତେବେଳେ କରିବେ, ଝରଣାଟା ଗୋଟେ ଏମିତି ଥାଏ, ମାନେ ପାଣି ସାୱାର ଟାଇପ୍ରେ। ତ ବହୁତ ସୁନ୍ଦର ଲାଗେ ଦେଖିଲା ବେଳକୁ। ତ ଦେଖନ୍ତୁ, ଏଇଟା ଗୋଟେ ହେଉଛି ମାଙ୍କଡ଼ ଗୋଟେ ଅଛି, ଛୋଟ ମାଙ୍କଡ଼। ଏଇଟା ଆମେରିକାନ ମାଙ୍କଡ଼ ନା କ'ଣ କୁହନ୍ତି। ତ ଏଇଟା ସେଇ ମାଙ୍କଡ଼। ତ ବହୁତ ସୁନ୍ଦର ଲାଗିଲା। ଏତେ ହରିଣ ଗାଈ ଦେଖନ୍ତୁ କେମିତି ଠିଆ ହେଇଛନ୍ତି। ଏଇଟା ଗୋଟେ ଜାତିର ହରିଣ। ତ ଏଇଟା ହେଉଛି ଓଟ ପକ୍ଷୀ, ଯାହାକି ଉଡ଼ିପାରେନି। ସବୁଠାରୁ ବଡ଼ ପକ୍ଷୀ କିଏ ପକ୍ଷୀ? ଓଟ ପକ୍ଷୀ, ଯାହାକି କେବେ ଉଡ଼ିପାରେନି। ତ ବିରାଟ ବଡ଼। ତ ଏଠି ବି ଦେଖନ୍ତୁ ମାଙ୍କଡ଼। ତ ମାଙ୍କଡ଼ ଭେରାଇଟି ପ୍ରକାର। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ।